ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ କେବଳ ଗୋଟିଏ ଘଣ୍ଟା ମଧ୍ୟରେ ବଶୀଭୂତ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗ କରିଲେ ଆପଣମାନେ ଯେଉଁଠିକୁ ଗଲେ ସେଇଠି ବା ଯେଉଁ ଝିଅ ଦେଖିଦେଲେ ସେ ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ ଏବଂ ଆପଣମାନେ ଯେଉଁ ସ୍ଥାନକୁ ଯିବେ ବା ଜାଗାକୁ ଯିବେ ସେଠିରେ ଆପଣମାନଙ୍କୁ ସମ୍ମାନ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ କିମ୍ବା ସର୍ବଜନ ବଶୀକରଣ ମୋଦି କିମ୍ବା ଅନେକ ଯନ୍ତ୍ର ଯଦି ବି ଦରକାର, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁକିଛି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ହିଁ କରିପାରିବେ ନା। ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ପଡ଼ିଥିବ ମଙ୍ଗଳବାର ଦିନ, ତା ଆର ଦିନ ଆପଣମାନେ ବା ସୋମବାର ଦିନ ଏଇ ଗଛକୁ ଚାଲିଯିବେ। ଏଇଟା ହେଉଛି ତାଳ ଗଛ। ତ ତାଳ ଗଛ ଉପରେ ଆଉ ଗୋଟେ ଛୋଟିଆ ଗଛଟିଏ ହୋଇଥାଏ, ତାକୁ କହନ୍ତି ମଳାଙ୍ଗ। ତ ଆପଣମାନେ ସେଇ ସୋମବାର ଦିନ ଏଇ ମଳାଙ୍ଗକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ବା ପୂଜାବିଧି କରିକି ଚାଲି ଆସିବେ ଏବଂ ସେଟାକୁ ନିମନ୍ତ୍ରଣ କରିସାରିଲା ପରେ ତା ଆର ଦିନ ବା ମଙ୍ଗଳବାର ଦିନ ଯାଇ ସେଇ ଗଛର ଚେରକୁ ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଧୋଇକି ଶୁଖାଇ ଦେବେ ଏବଂ ଶୁଖାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଟିଏ କଳା ସୂତାରେ ବାନ୍ଧି ଦେବେ ଏବଂ ବାନ୍ଧି ସାରିଲା ପରେ ଆପଣମାନେ ଆପଣଙ୍କର ଅଣ୍ଟାରେ ସେଟାକୁ ବାନ୍ଧି ଦେବେ। ଏବଂ ଫ୍ରେଣ୍ଡସ୍, ବାନ୍ଧି ସାରିଲା ପରେ ଆପଣମାନେ ଯେଉଁ ସ୍ଥାନକୁ ଯିବେ ବା ଯେଉଁ ଝିଅ ପାଖକୁ ଯିବେ, ଦେଖିବେ ସେ କେବଳ ଗୋଟିଏ ଘଣ୍ଟା ଗଲା ପରେ ସେ କେମିତି ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ ଏବଂ ଆପଣମାନେ ଯେଉଁ ସ୍ଥାନକୁ ଯିବେ ସେଠାରେ ଆପଣମାନଙ୍କୁ ସମ୍ମାନ ମିଳିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କିଛି ରିସ୍କ ଅଛି ବା ଆପଣମାନେ ଏହି ପ୍ରୟୋଗ କରିଲା ପରେ ଆପଣମାନେ କୌଣସି ଆଇଁଷ ଖାଇବେ ନାହିଁ ଏବଂ କୌଣସି ଛିଆଁ ଜାଗାକୁ ଯିବେ ନାହିଁ ବା ଛିଆଁ ଝିଟିକା ଜାଗାକୁ ଯିବେ ନାହିଁ। ଯଦି ବି ଆପଣମାନେ ଏସବୁ ସ୍ଥାନକୁ ଯିବେ ବା ଏସବୁ କରିବେ ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ ଯିବେ। ଯଦି ବି ଏସବୁ କରିବେ ନାହିଁ ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ଭଲ ଭାବରେ ବୁଝିଯିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।